सजना शाग देह ପାଇଁ କେତେ ହିତକର ସେଇଟା ତ ସମସ୍ତେ ଜାଣିଛନ୍ତି। ସଜନା ଶାଗ ଖାଇବା ପାଇଁ ପାଟିକୁ ଯେତିକି ଟେଷ୍ଟ ଲାଗେ ଦେହ ପାଇଁ ସେତିକି ହିତକର ହେଇଥାଏ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସଜନା ଶାଗର ଗୋଟେ ବହୁତ ହିଁ ବଢ଼ିଆ ରେସିପି ସେୟାର କରିବି। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଭିଡ଼ିଓଟାକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ତ ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ବନେଇବା ପାଇଁ ମୁଁ ଏଠି ଅଳ୍ପ ସଜନା ଶାଗ ନେଇଯାଇଛି। ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ଦେଖି ଶାଗକୁ କମ୍ ମଧ୍ୟ କରି ନେଇପାରିବେ। ମୁଁ ଏଠି ପୁରା ଫ୍ରେଶ୍ ଶାଗ ନେଇଥିଲି। ଏବେ ଚାଲନ୍ତୁ ସବୁଯାକ ଶାଗକୁ ଭଲ ଭାବରେ ବାଛିଦେବା। ସଜନା ଶାଗକୁ ବାଛିଲା ବେଳେ ତାର ଡେମ୍ଫ ବଡ଼ ବଡ଼ କରି ରଖିବେନି। ଛୋଟ ଛୋଟ ଡେମ୍ଫ ରହିଲେ ଚଳିବ, କିନ୍ତୁ ଯଦି ଆପଣମାନେ ବାଛିଲା ବେଳେ ବଡ଼ ବଡ଼ ଡେମ୍ଫ ରଖୁଥିବେ ତ ଖାଇବା ପାଇଁ ଏଇଟା ଏତେ ଭଲ ଲାଗିନଥାଏ। ତ ଚେଷ୍ଟା କରିବେ ଶାଗକୁ ପୁରା ଭଲ ଭାବରେ ବାଛିବା ପାଇଁ। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ ତ ନିଶ୍ଚୟ କରିଦେବେ। ସଜନା ଶାଗରେ ଆପଣମାନେ ବିଭିନ୍ନ ପ୍ରକାର ରେସିପି ବନେଇଥିବେ। ଥରେ ସଜନା ଶାଗକୁ ଏମିତି ବନାନ୍ତୁ, ଆପଣମାନେ ୟାକୁ ପଖାଳ ସହିତ ହେଉ କି ଗରମ ସହିତ ସବୁଥିରେ ଖାଇପାରିବେ। ସବୁଥିରେ ଖାଇବା ପାଇଁ ଏହି ରେସିପିଟି ବହୁତ ହିଁ ଭଲ ଲାଗିଥାଏ। ତ ଏବେ ଚାଲନ୍ତୁ, ମୁଁ ଯେମିତି ଏଠି ସଜନା ଶାଗ ବାଛୁଛି ସେମିତି ସବୁଯାକ ସଜନା ଶାଗକୁ ଭଲ ଭାବରେ ବାଛିଦେବା। ସବୁଯାକ ଶାଗକୁ ଭଲ ଭାବରେ ବାଛି ସାରିଲା ପରେ ଏବେ ତାକୁ ମୁଁ ଏଠି ଗୋଟେ ଜାଗାରେ ରଖିଦେଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇକି ଶାଗକୁ ଭଲ ଭାବରେ ଧୋଇଦେବା। ତ ଏଠି ଦେଖନ୍ତୁ ଶାଗର ଜମା ବି ବଡ଼ ବଡ଼ ଡେମ୍ଫ ନାହିଁ। ତ ଏବେ ଏଥିରେ ଅଳ୍ପ ପାଣି ଦେଇକି ୟାକୁ ଭଲ ଭାବରେ ଧୋଇଦେବା। ଶାଗକୁ ଥରେରୁ ଦୁଇଥର ଭଳିଆ ପାଣି ଚେଞ୍ଜ କରିକି ୟାକୁ ଭଲ ଭାବରେ ଟିକେ ମକଚିକିନା ଧୋଇଦେବେ। ଏବେ ଶାଗକୁ ଧୋଇ ସାରିଲା ପରେ ଏହି ଶାଗରେ ଦେବା ପାଇଁ ଅଳ୍ପ ପରିବା ଏଠି ମୁଁ କାଟିକି ରଖିଛି। ଏଠି ମୁଁ ଅଳ୍ପ କଖାରୁ କାଟିକି ରଖିଛି। କଖାରୁ ଚୋପା ଏଠି ମୁଁ ଛଡ଼େଇ ନଥିଲି, ଆପଣମାନେ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଅଳ୍ପ ରଖିଛି ସାରୁ, ଅଳ୍ପ ରଖିଛି ଆଳୁ, ଅଳ୍ପ ବାଇଗଣକୁ କାଟିକି ପାଣିରେ ପକାଇକି ରଖିଛି। ସାରୁ ଆଉ ଆଳୁକୁ ଯେମିତି ଟିକେ ଟାଣ ପରିବା ତ ଟିକେ ଛୋଟ ଛୋଟ ଖଣ୍ଡରେ କାଟିଦେବେ। ଏହି ରେସିପିରେ ଦେବା ପାଇଁ ଏଠି ମୁଁ ନେଇଯାଇଛି ଅଳ୍ପ ବିରି ବଡ଼ି। ବିରି ବଡ଼ି ଆପଣମାନେ ଏହି ରେସିପିରେ ନିଶ୍ଚୟ ଦେବେ, ଟେଷ୍ଟଟା ବହୁତ ହିଁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଗୋଟେ ମସଲା ବନେଇବା। ମସଲା ବନେଇବା ପାଇଁ ଗ୍ରାଇଣ୍ଡର ଜାରରେ ଗୋଟେ ଚାମଚ ଦେଇଦେଉଛି ହଳଦିଆ ସୋରିଷ। ଆପଣମାନେ ଚାହିଁଲେ ଏଠି କଳା ସୋରିଷ ମଧ୍ୟ ନେଇପାରିବେ। ଗୋଟେ ଚାମଚ ଦେଇଦେବା ଜିରା, 7ରୁ 8 କୋଲା ରସୁଣ, 3ଟା ଦେଇଥିଲି ଶୁଖିଲା ଲଙ୍କା। ରାଗ ଆପଣମାନେ ଯେତିକି ଖାଇବେ ସେହି ହିସାବରେ କମ୍ ମଧ୍ୟ କରି ନେଇପାରିବେ। ଅଳ୍ପ ପାଣି ଦେଇଦେବା। ଏବେ ୟାକୁ ଆମେ ଭଲ ଭାବରେ ପୁରା ଚିକ୍କଣ କରିକି ବାଟିକିନା ନେଇଆସିବା। ମସଲା ଏଠି ବାଟି ସାରିଲାଣି। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଇକି 1ରୁ 2 ଚାମଚ ଭଳିଆ ସୋରିଷ ତେଲ ଦେଇଦେବା। ତେଲ ଆମର ଭଲ ଭାବରେ ଗରମ ହୋଇସାରିଲା ପରେ ବିରି ବଡ଼ି ପ୍ରଥମେ ଦେଇଦେବେ। ବିରି ବଡ଼ି ଦେଇକିନା ତାକୁ ଭଲ ଭାବରେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ 1ରୁ 2 ମିନିଟ୍ ଭାଜିଲା ପରେ ବିରି ବଡ଼ିର କଲର୍ ଆମର ଆସ୍ତେ ଆସ୍ତେ ଚେଞ୍ଜ ହେବାକୁ ଲାଗିବ। ବଡ଼ିକୁ ଭାଜିବାର ପାଖାପାଖି ମୋର 1ରୁ 2 ମିନିଟ୍ ଭଳିଆ ହେଇଗଲାଣି। ତ ଏଠି ଦେଖନ୍ତୁ ବଡ଼ି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଇ ବଡ଼ିକୁ ଗୋଟେ ବାଉଲକୁ ମୁଁ କାଢ଼ି ଦେଉଛି। ବଡ଼ିକୁ କାଢ଼ି ସାରିଲା ପରେ ଏଥିରେ ଆମର ଅଳ୍ପ ତେଲ ଆଉ ବଞ୍ଚିଛି। ତ ଏବେ ଆଉ ଏଥିରେ ଅଳ୍ପ ତେଲ ଦେଇଦେବା। ମାତ୍ର 1 ଚାମଚ ଭଳିଆ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ଦେଇଦେବା 1 ଚାମଚ ଭଳିଆ ପଞ୍ଚ ଫୁଟଣ, 2ରୁ 3ଟା ଶୁଖିଲା ଲଙ୍କା। ଫୁଟଣ ଟିକେ ଆମର ଫୁଟିଗଲା ପରେ ଏବେ ସେଥିରେ ମୁଁ ଗୋଟେ ପିଆଜ ଦେଇଦେଉଛି। ପିଆଜକୁ ପୁରା ପତଲା ପତଲା କରି କାଟିଥିଲି। ପିଆଜକୁ ଦେଇସାରିଲା ପରେ ପିଆଜକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପିଆଜକୁ ଏଠି ପୁରା ଲାଲ କରି ଭାଜିବାନି, ଜଷ୍ଟ ହାଲକା ଟିକେ ଭାଜିଦେବେ। ପିଆଜ ଆମର ଟିକେ ହାଲକା ଭାଜି ହେଇସାରିଲା ପରେ ଏଠି ଆମେ ପରିବା ଦେବା। ଆପଣମାନେ ଏଠି ବାଇଗଣକୁ ଛାଡ଼ିକି ସବୁ ପରିବାକୁ ଦେଇଦେବେ। ସାରୁ, ଆଳୁ, କଖାରୁ ମୁଁ ଏଠି ନେଇଥିଲି। ଯଦି ଆପଣମାନେ ଜହ୍ନି କି ଆଉ କିଛି ପରିବା ଦେବା ପାଇଁ ଚାହୁଁଥିବେ ତ ଦେଇପାରିବେ। ଏଠି ମୁଁ କେବଳ ସାରୁ, ଆଳୁ ଆଉ କଖାରୁ ନେଇଥିଲି। ପିଆଜ ଏଠି ଆମର ଟିକେ ହାଲକା କଲର୍ ଚେଞ୍ଜ ହେଇଗଲାଣି। ପିଆଜର କଲର୍ ଏତିକି ଚେଞ୍ଜ ହେଲା ପରେ ଏବେ ଏଥିରେ ଆମେ କାଟିକି ରଖିଥିବା ସବୁ ପରିବାକୁ ଦେଇଦେବା। ପରିବାକୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବେ। ପରିବାରେ ଯେ ପର୍ଯ୍ୟନ୍ତ ଟିକେ ହାଲକା କଲର୍ ନ ଆସିଯାଇଛି, ସାରୁ ଆଳୁ ଆମର ଭଲ ଭାବରେ ଯେ ପର୍ଯ୍ୟନ୍ତ ଭାଜି ନ ହୋଇଯାଇଛି ସେ ପର୍ଯ୍ୟନ୍ତ ଆକୁ ଆମେ ଭଲ ଭାବରେ ଭାଜିବା। ପରିବାକୁ ଭାଜିବା ସମୟରେ 1ରୁ 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ। 1ରୁ 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏପଟ ସେପଟ କରିକି ଭଲ ଭାବରେ ଭାଜିବେ। 2ରୁ 3 ମିନିଟ୍ ଭଲ ଭାବରେ ଭାଜି ସାରିଲା ପରେ ତ ଏଠି ଦେଖନ୍ତୁ ପରିବା ଉପରେ ଆମର ହାଲକା ହାଲକା କଲର୍ ଆସିବାକୁ ଲାଗିଲାଣି। ଯେତେବେଳେ ପରିବା ଉପରେ ଆମର ହାଲକା ହାଲକା କଲର୍ ଆସିଯିବ ଏବେ ଆମେ ଏଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁଣି ଏଠି ହାଇ କରିଦେବେ। ହାଇ ଫ୍ଲେମ୍ରେ ମସଲାକୁ ଦେଇସାରିଲା ପରେ ଏଠି ମସଲାକୁ 2ରୁ 3 ମିନିଟ୍ ପାଇଁ ପରିବା ସହିତ ଟିକେ ଆମେ କଷି ନେବା।
ପରିବା ସହିତ ମସଲାକୁ ଏଠି ମୁଁ ଭଲ ଭାବରେ ଗୋଳି ସାରିଲାଣି। ଏବେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ୟାକୁ ଆଉ ଥରେ ଭଲ ଭାବରେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ସେମିତି ହିଁ ହାଇ ରଖିଥିବେ। ହାଇ ଫ୍ଲେମ୍ରେ ଏବେ ୟାକୁ ଆମେ କଭର କରିଦେବା। କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। ତ ମୁଁ ଏଠି ମସଲାକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଚାଲନ୍ତୁ ୟାକୁ କଭର କରିଦେବା। କଭର କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା। 1ରୁ 2 ମିନିଟ୍ ପରେ ଏବେ କଭର କାଢ଼ିବା। ଚାଲନ୍ତୁ ପୁଣି ଆଉ ଥରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ନେବା। ମସଲାକୁ ଏମିତି ଭଲ ଭାବରେ ଟିକେ ଗୋଳେଇ ଦେବେ। ଗ୍ୟାସ୍ର ଫ୍ଲେମ୍ ତ ଆମର ହାଇ ଅଛି। ହାଇ ଫ୍ଲେମ୍ରେ ଏବେ ୟାକୁ ଭଲ ଭାବରେ ଟିକେ ଗୋଳେଇ ସାରିଲା ପରେ ଏଥିରେ ଆମେ ପାଣି ଦେବା। ଆପଣମାନେ ଏଥିରେ ଯେତିକି ଝୋଳ ରଖିବେ ସେହି ହିସାବରେ ପାଣି ଦେବେ। ମୁଁ ଏଠି 1 ଗ୍ଲାସ୍ ଭଳିଆ ପାଣି ଦେଇଥିଲି। ଯେହେତୁ ମୁଁ ୟାକୁ ବେଶୀ ଝୋଳ ରଖିବିନି, ଟିକେ ଲଟପଟିଆ ବନେଇବି, ସେଥିପାଇଁ ଏଥିରେ 1 ଗ୍ଲାସ୍ ପାଣି ଦେଇଥିଲି। ପାଣି ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ଏପଟ ସେପଟ କରି ଗୋଳେଇ ଦେବେ। ଏବେ ୟାକୁ କଭର କରିଦେବା। କଭର କରିକି 1 ଫୁଟା ଆସିବା ପର୍ଯ୍ୟନ୍ତ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଲୋ କରିବେନି। ତ ହାଇ ଫ୍ଲେମ୍ରେ ତରକାରୀରେ ଆମର 1 ଫୁଟା ଆସିଲା ପରେ ଏବେ ଆମେ ଘୋଡ଼ଣି କାଢ଼ିବା। ତ ଦେଖନ୍ତୁ ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏଇ ଜାଗାରେ ହିଁ ଦେଇଦେବା କାଟିକି ରଖିଥିବା ବାଇଗଣକୁ। ବାଇଗଣକୁ ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ବାଇଗଣକୁ ଦେଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବେ। ଏବେ ୟାକୁ କଭର କରିକି 7ରୁ 8 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। 7ରୁ 8 ମିନିଟ୍ ପରେ ଏବେ ଆମେ କଭର କାଢ଼ିବା। ତ ଏବେ ଚାଲନ୍ତୁ ଚେକ୍ କରିଦେବା ଆମର ସାରୁ ଆଳୁ ସବୁ ଭଲ ଭାବରେ ସିଝିଲାଣି କି ନାହିଁ। ଯେହେତୁ ସାରୁ ଆଳୁ ଏଠି ପୁରା ଟାଣ ପରିବା ଥିଲା, ତ ଏବେ ଚାଲନ୍ତୁ ଚେକ୍ କରିଦେବା। ଦେଖନ୍ତୁ ସାରୁ ଆଳୁ ପୁରା ଭଲ ଭାବରେ ସିଝିଗଲାଣି। ସାରୁ ଆଳୁ ଆମର ଭଲ ଭାବରେ ସିଝିଗଲା ପରେ ଏବେ ଚାଲନ୍ତୁ ଏଠି ଦେଇଦେବା ମୁଁ ଟମାଟୋ ନେଇଥିଲି, ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଥିଲି, ତାକୁ ଛୋଟ ଛୋଟ ଖଣ୍ଡରେ କାଟିଲି, ତାକୁ ଦେଇଦେବା। ଭାଜିକି ରଖିଥିବା ବଡ଼ି ଏଇ ଜାଗାରେ ଦେଇଦେବା। ବଡ଼ି ଟମାଟୋ ଦେଇ ସାରିଲା ପରେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆଉ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିବା ସିଝିବା ପାଇଁ। ଏବେ ୟାକୁ ଚାଲନ୍ତୁ କଭର କରିଦେବା। କଭର କରିକି 1ରୁ 2 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି, ସେମିତି ହିଁ ଲୋ ରଖିଥିବେ। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଆମେ ସିଝେଇବା। 1ରୁ 2 ମିନିଟ୍ ପରେ ଏବେ ଘୋଡ଼ଣି କାଢ଼ିବା। ତ ଏଠି ଦେଖନ୍ତୁ ଟମାଟୋ ଆମର ଟିକେ ଭଲ ଭାବରେ ସିଝିଗଲାଣି। ଏବେ ଚାଲନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ କରିଦେବା। ହାଇ ଫ୍ଲେମ୍ରେ ଏବେ ଆମେ ଧୋଇକି ରଖିଥିବା ଶାଗକୁ ଏଠି ଦେଇଦେବା। ଶାଗକୁ ଯେତେବେଳେ ଆପଣମାନେ ଦେବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେ, ତାପରେ ଶାଗ ଦେବେ। ଶାଗକୁ ଦେଇ ସାରିଲା ପରେ ଏବେ ଚାଲନ୍ତୁ ମସଲା ସହିତ ଶାଗକୁ ଭଲ ଭାବରେ ଗୋଳେଇକିନା ମିଶାଇଦେବା। ଏମିତି ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିଥିବେ, ଲୋ କରିବେନି। ଏବେ ଶାଗକୁ ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବେ। ଜମା ବି ୟାକୁ ଘୋଡ଼େଇବେନି। ଏମିତି ଖୋଲାରେ ହିଁ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଯଦି ଆପଣମାନେ ଶାଗକୁ ଘୋଡ଼େଇକିନା ସିଝେଇବେ ତ ତା'ର କଲର୍ଟା ଚେଞ୍ଜ ହେଇଯାଇଥାଏ, ଖାଇବା ପାଇଁ ଏତେ ମଧ୍ୟ ଭଲ ଲାଗିନଥାଏ। ଶାଗକୁ ଏମିତି ଖୋଲାରେ ସିଝେଇବେ, ଶାଗର କଲର୍ ବିଲକୁଲ ବି ଚେଞ୍ଜ ହେବନି, ଖାଇବା ପାଇଁ ମଧ୍ୟ ବହୁତ ହିଁ ଭଲ ଲାଗିଥାଏ। ତ ଏଠି 3ରୁ 4 ମିନିଟ୍ ପରେ ଏବେ ଦେଖନ୍ତୁ ଶାଗର କଲର୍ ଆମର ବିଲକୁଲ ବି ଚେଞ୍ଜ ହେଇନି। ତରକାରୀ ଆମର ପୁରା ଏଠି ଲଟପଟିଆ ହେଇଗଲାଣି। ଆଜିର ଆମର ଶାଗ ତରକାରୀ ଏଠି ପୁରା ରେଡ଼ି ହେଇଗଲାଣି। ଆପଣମାନେ ଏମିତି ଶାଗ ତରକାରୀ ବନାନ୍ତୁ, ପଖାଳ ସହିତ ହେଉ କି ଗରମ ସହିତ ସବୁଥିରେ ଖାଇବା ପାଇଁ ଏଇ ତରକାରୀଟା ବେଶ୍ ଭଲ ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ନିଶ୍ଚୟ ଭଲ ଲାଗିଥିବ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ରହୁଛି ନମସ୍କାର, ଜୟ ଜଗନ୍ନାଥ।